ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଜ୍ଞା, ମୁଁ ବି ବହୁତ ଭଲରେ ଅଛି। ଏବେ ଯୋଉ କରୋନାର ସିଚୁଏସନ ଚାଲିଛି, ଏ କଷ୍ଟ ଭିତରେ ବି ଆପଣମାନେ ଭଲରେ ଥିବେ। ହଁ ବେଲେ ମାନୁଛି, ଏବେ ଯୋଉ ସିଚୁଏସନ ଚାଲିଛି, ଟିକେ ଟେନସନ ଟେନସନର ମାହୋଲ ଅଛି, କିନ୍ତୁ ଆପଣମାନେ ବିଲକୁଲ ଟେନସନ ନିଅନ୍ତୁନି। କଥାରେ ନାହିଁ, ରାତି ଅଛି ତ ଦିନ ଅଛି, ଦିନ ଅଛି ତ ରାତି ଅଛି। ତ ଏବେ ସେଇ ଯୋଉ କଷ୍ଟର ସମୟଟା ଚାଲିଛି ନା, ଧୀରେ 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 ବେଲେ ସେଟା ବି ପଳେଇବ। ହେଲେ ଆମକୁ ଟିକେ ବେଲେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ଗୋଟେ କଥା କ'ଣ ଜାଣିଛନ୍ତି? ଏଇ ଭିତରେ କ'ଣ କ'ଣ ହଉଛି, କିଏ ଭଲରେ ଅଛି, କିଏ ମନ୍ଦରେ ଅଛି, ଏଇଥିପାଇଁ ଆମ ପାଖରେ ବିଲକୁଲ ବେଲେ ସମୟ ନାହିଁ। କାହିଁକି ଜାଣିଛନ୍ତି ନା? ଆମେମାନେ ନିଜ ନିଜ ଲାଇଫରେ ଇନ୍ତି ସ୍ୱାର୍ଥପର ହେଇଯାଇଛେ, ଆମ ନିଜ କଥା ଛଡ଼ା ପର କଥା ଭାବିବା ପାଇଁ ଆମ ପାଖରେ ସମୟ ହିଁ ନାହିଁ। ମୁଁ ଆପଣଙ୍କୁ ଆଜି ଇନ୍ତିଆ କଥା କାହିଁକି କହୁଛି, ଆପଣମାନେ ଭାବୁଥିବେ। ଦେଖନ୍ତୁ, ବେଳେବେଳେ ଖରାପ ସମୟ ଆସେ, ଖରାପ ଘଟଣା ଆସେ, କିନ୍ତୁ ବେଳେବେଳେ ଇତିକି ଖରାପ ସମୟ, ଏତେ ଖରାପ ଘଟଣା ଆସେ, ଯାହାକୁ ଶୁଣିଲେ ଦେଖିଲେ ଭାରି ଲାଜ ଲାଗିଆ ରହେ। ଏତିକି ଲାଜ ଲାଗିବ ଯେ ଲାଗିବ ଯେ ଆମେ ମଣିଷ ହେଇଛେ, ଏଇଟା ସମାଜ, ଏଇଠି ମଣିଷମାନେ ଚଳୁଛନ୍ତି, ଏମାନଙ୍କ ପ୍ରକୃତି ଏତେ ଖରାପ ହେଇଗଲାଣି। ମୁଁ ଆଉ କିଛି କହୁନି, ଚାଲନ୍ତୁ ଭିଡ଼ିଓ ଦେଖିବା। ଯୌତୁକ ପାଇଁ ବଧୂ ହତ୍ୟା। ହତ୍ୟା ପଛରେ ସ୍ୱାମୀ ଓ ଶ୍ୱଶୁରଙ୍କ ସମ୍ପୃକ୍ତି ଅଭିଯୋଗ। ଶ୍ୱଶୁର ପୋଲିସ ହୋଇଥିବାରୁ ତଦନ୍ତରେ ବାଟବଣା ଆଶଙ୍କା। ମାମଲା ନ ବଢ଼ାଇବାକୁ ଚାପ ପକାଉଛନ୍ତି ପୋଲିସ ଅଧିକାରୀ। ଫେବୃଆରୀରେ ବିବାହ ହେଲା, ଆଉ ବାହାଘରର ଠିକ୍ 6 ମାସ ପରେ ଝିଅର ମୃତ୍ୟୁ ଖବର ଆସିଲା। ଏଇ ଯୋଉ ଫଟୋଟି ଆପଣ ଏବେ ଦେଖିଲେ ସ୍କ୍ରିନରେ, ସେଇ ଝିଅଟି ଏବେ ନୂଆ ନୂଆ ବାହା ହେଇଥିଲେ। ବାହାଘର ମାତ୍ର 5-6 ମାସ ହେଇଛି। ହେଲେ ତାଙ୍କ ସହିତ ଯୋଉ ଘଟଣା ଘଟିଛି, ପୂର୍ବରୁ ଆପଣମାନେ ଦେଖି ସାରିଥିବେ, ଆଉ ଦେଖିକି ବି ହଁ, ଇନ୍ତିଆ ଘଟଣା ତ ବହୁତ ଘଟୁଛି ଭାବି ଇଗ୍ନୋର ବି ମାରି ଦେଇଥିବେ। କିନ୍ତୁ ଥରେ କେବେ ଭାବିଛନ୍ତି, ନାଇଁ, ଏ ଘଟଣା ଆମ ସହିତ ହବନି ତ? ଝିଅ ବେହୋସ ହୋଇଥିବା ନେଇ ବାପ ଘରକୁ ଫୋନ ଗଲା। ହେଲେ ମେଡିକାଲ ଗଲା ବେଳକୁ ଝିଅର ଶବ ଦେଖିବାକୁ ମିଳିଲା। ରାଜଧାନୀର ତମାଣ୍ଡ ଅଞ୍ଚଳରୁ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ ଚହଳ ସୃଷ୍ଟି କରିଛି। ଗୋଟେ ଝିଅ ଯେତେବେଳେ କାହା ଘରେ ଜନ୍ମ ହୁଏ, ବାପା ମା ମାନେ ବହୁତ ବଡ଼ ବେଲେ ସ୍ୱପ୍ନ ଦେଖିଥାନ୍ତି, ମୋ ଝିଅକୁ ବହୁତ ଭଲ ପାଠ ପଢ଼ିବ। ଆଜିକା ସମାଜରେ କେହି କାହା ଘରେ ଆଉ ମୂର୍ଖ ରହୁନାହାନ୍ତି। ବହୁତ ପାଠ ପଢ଼ଉଛନ୍ତି, ବାହାଘର କଲାବେଳେ ଯାନି ଯୌତୁକ ଦେଇ ବାହାଘର କରୁଛନ୍ତି, ଏତେ ସବୁ ଘଟଣା କରୁଛନ୍ତି ଶେଷ ପାଇଁ ଯେ ମୋ ଝିଅ ଯାଇ ତା ଶାଶୁ ଘରେ ଟିକେ ଭଲରେ ଖୁସିରେ ରହିବ। କିନ୍ତୁ ଏଠି ତ ଘଟଣାଟା ଅଲଗା। ରାଜଧାନୀର ତମାଣ୍ଡ ଅଞ୍ଚଳରୁ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ ଚହଳ ସୃଷ୍ଟି କରିଛି। ସ୍ୱାମୀ ଓ ଶ୍ୱଶୁର ଝିଅକୁ ମାରିଦେଇଥିବା ବାପ ଘର ଲୋକେ ଅଭିଯୋଗ କରିଥିବା ବେଳେ ଶ୍ୱଶୁର ଜଣେ ପୋଲିସ ଅଧିକାରୀ ବୋଲି ଜଣାପଡ଼ିଛି। ମୁଁ ଗୋଟେ କଥା ଏଠି କହିବାକୁ ଚାହୁଁଛି, ଯୋଉମାନେ ଆପଣ ଗୋଟେ ଗୋଟେ ପୁଅ ଜନ୍ମ କରିଛନ୍ତି, ତାଙ୍କୁ ବି ପାଠ ସାଠ ପଢେଇ ମଣିଷ କରିଛନ୍ତି। ଓହୋ, ଏଇଥିପାଇଁ କି ମଣିଷ କରିଛନ୍ତି, ଏଇଥିପାଇଁ ପାଠ ସାଠ ପଢେଇ ଗୋଟେ ଜାଗାରେ ରଖିଛନ୍ତି, କାରଣ ସମୟ ଆସିଲେ ଆପଣ ତାଙ୍କୁ ବିକ୍ରି କରିପାରିବେ। ମୋ କଥାଟା ଆପଣଙ୍କୁ ଖରାପ ଲାଗିଥାଇପାରେ, ବଟ୍ ସତ କଥାଟି ହେଉଛି, କେବେ ଭାବିଛନ୍ତି, ଯୋଉ ବାପାଟି ଆପଣଙ୍କୁ ତାର ଜମା ପୁଞ୍ଜି ଦଉଛି, ତା ଝିଅକୁ ଦଉଛି, ଜୀବନ ସାରା ଖଟିଥିବା ପଇସା ଆପଣଙ୍କୁ ଦଉଛି, ଆଉ ସବୁଠୁ ବଡ କଥା ହେଲା ତା କଲିଜାର ଟୁକୁଡ଼ା ଝିଅକୁ ଆପଣଙ୍କୁ ଦେଇ ଦଉଛି, ଆପଣ ତାକୁ ପଇସା ମାଗୁଛନ୍ତି, ଯୌତୁକ ମାଗୁଛନ୍ତି, ଆଉ ଯୌତୁକରେ ଟିକେ ଏପଟ ସେପଟ ହେଲେ ଝିଅକୁ ମାରି ଦଉଛନ୍ତି। ଗୋଟେ କାମ କରୁନାହାନ୍ତି ବେଲେ, ଆପଣଙ୍କ ପୁଅକୁ ବାହାଘର କାହିଁ କରୁଛନ୍ତି? ଯେମିତି ବଳଦ ଗାଈକୁ ନେଇକି ହାଟରେ ବିକ୍ରି କରୁଛନ୍ତି, ଆପଣଙ୍କ ପୁଅକୁ ନେଇକି ସେଇଠି ଛିଡା କରିକି ବେଶ ପଇସା ରୋଜଗାର କରିପାରିବେ। ଏ ବାହାଘରର ପ୍ରହସନଟା କ'ଣ ଦରକାର? ସ୍ୱାମୀ ଓ ଶ୍ୱଶୁର ଝିଅକୁ ମାରିଦେଇଥିବା ବାପ ଘର ଲୋକେ ଅଭିଯୋଗ କରିଥିବା ବେଳେ ଶ୍ୱଶୁର ଜଣେ ପୋଲିସ ଅଧିକାରୀ ବୋଲି ଜଣାପଡ଼ିଛି। ବଡ଼ କଥା ହେଉଛି, ଖାକିର ପାୱାର ଦେଖାଇ ମାମଲା ରଫାଦଫା ପାଇଁ ଚାପ ପକାଉଛନ୍ତି ପୋଲିସ ବାବୁ ବିଜୟ ଗୋଛାୟତ। ଆପଣ ଗୋଟେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କ ପୁଅ ବି ଜଣେ ଉଚ୍ଚ ଶିକ୍ଷିତ, ଆପଣ ତାପରେ ବି ଗୋଟେ ଲୋକକୁ ଏତେ ଟଙ୍କା, 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ସିଏ ବିଚାରା ଲୋକଟି କୋଉଠୁ କ'ଣ ଯୋଗାଡ଼ କରି ଆପଣଙ୍କୁ 2 ଲକ୍ଷ ଟଙ୍କା ଦେଇଛନ୍ତି। ତାପରେ ବି ଆପଣ ବାପ ପୁଅ ମିଶି ଝିଅଟିକୁ ଏତେ ଟର୍ଚର କଲେ ଯେ, ଏତେ ଟର୍ଚର କଲେ ଯେ ଫାଇନାଲି ତାକୁ ମର୍ଡର ବି କରିଦେଲେ। ବାহ, ମାନିବାକୁ ପଡ଼ିବ ଆପଣଙ୍କର ପଇସା, ଆପଣଙ୍କର ପୋଜିସନକୁ। କିଅଣ କହୁଛନ୍ତି ତାଙ୍କ ବାପାଙ୍କୁ, ଚାଲନ୍ତୁ ପଚାରିବା, ଝିଅର ବାପାଙ୍କୁ। ଝିଅର ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ବାପାଙ୍କ ମୋବାଇଲକୁ ଆସିଥିବା ଏ ମେସେଜ ଉପରେ ନଜର ପକାନ୍ତୁ। "ସମୁଦି, ଯାହା ହୋଇଛି, ମୁଁ ମେଡିକାଲରୁ ଗଲେ ତମର ସବୁ ଜିନିଷ ଫେରାଇ ଦେବି, ସବୁ ପଇସା ବି ଦେଇଦେବି। କେସ୍ କଲେ ଓକିଲ ପଇସା ନେବ, ଲାଭ ହେବନି। ମୋ କଥା ମାନି କେସ୍ କରନି।" ତେବେ ଝିଅକୁ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି ପରିବାର ଲୋକେ। ତାରି ସେଇ ଜଇଁ ମାରିଛି ତା ଝିଅର। ଆଉ ବୁଢ଼ା ଇନଷ୍ଟ୍ରକ୍ସନ୍ ଦେଇଦିଏ। ସମୁଦି ଫୋନ୍ କରିଥିଲେ, ମେସେଜ ପଠେଇଥିଲେ, କର ଦେଖ, କହିଲେ ଯେ ତମେ କେସ୍ କର ନାହିଁ, ଆଉ ତମେ ଗୋଟେ କାମ କର, ତମେ ଗୋଟେ କାମ କର, ଯାହା ପଇସା ପତ୍ର ମୁଁ ଦେଇଦେବି, ଆଉ ତମର ଯାହା ଇଏ ହେଇଛି ମୁଁ ସବୁ ଦେଇଦେବି, ତମେ ଆଉ କେସ୍ କର ନାହିଁ, କାହାକୁ କିଛି କୁହ ନାହିଁ। ଆମେ ଭାବିଲୁ ନ୍ୟାୟ ଦିଅ ଆମକୁ ଆଉ। ବାह, ଆପଣଙ୍କୁ ତ ସିରିୟସଲି ସାଲ୍ୟୁଟ୍ କରିବା କଥା। ଆପଣ ଏ ପାଠ ବି ଜାଣିଛନ୍ତି, ଓକିଲ କେତେ ପଇସା ନେଇଯିବ, ଚାଲନ୍ତୁ କଥା ଆମ ଭିତରେ ରଫା ଦଫା କରିଦେବା, ମେସେଜ କରିଦଉଛନ୍ତି। ଟିକେ ତ ଲାଜ ସରମ କରନ୍ତୁ। ଯଦି ଆପଣଙ୍କ ଭିତରେ ଏତେ ବୁଦ୍ଧି ଥିଲା, ସେ ବୁଦ୍ଧିଟାକୁ ଫ୍ୟାମିଲିରେ କାହିଁକି ୟୁଟିଲାଇଜ ନ କଲେ? ସେ ପିଲାଟାକୁ କାହିଁକି ମାରିଦେଲେ? ଆପଣ ତା ଜୀବନଟା ବେଲେ ଫେରେଇ ପାରିବେ କି? ଟଙ୍କା ପାଇଁ ଆପଣ କାହାର ଜୀବନ ବି ନେଇଯାଉଛନ୍ତି। ଲାଜ ଲାଗିବା କଥା, ଦୁଃଖ ବି ଲାଗିବା କଥା। ଚାଲନ୍ତୁ ସେ ଝିଅର ମାଙ୍କୁ ପଚାରିବା। ଝିଅ ସବୁବେଳେ କହୁଥିଲା, ବାହାଘର 5 ଦିନଠୁ ମୋ ସ୍ୱାମୀ ମୋତେ, ସ୍ୱାମୀ ତ ସବୁବେଳେ ମାନେ ଶ୍ୱଶୁର କହନ୍ତି, ତାଙ୍କ ବୁଦ୍ଧିରେ ପଡ଼ିକି ମୋ ସ୍ୱାମୀ ମୋତେ କହନ୍ତି। ଆଉ ସବୁବେଳେ ଏମିତି ଆଡ଼ୁ ସାଡ଼ୁ କଥାରେ ମୋ ଶ୍ୱଶୁର ମୋତେ ଗାଳି ମତ କରିକି ମୋ ଧନ୍ଦା। କେମିତି ଲୋକ ଆପଣମାନେ? ମଣିଷ ତ? ଆଉ କେତେ ଦିନ କେତେ କଥା ବାହାରୁଛି। ଆପଣମାନେ ଏତେ ଉଚ୍ଚ ଶିକ୍ଷିତ ହେଇକି ବି ଏମିତି ଏମିତି ଘଟଣା କରିବାକୁ ଆପଣଙ୍କୁ ଟିକେ ବି ଖରାପ ଲାଗୁନି? କାହାକୁ ମଣିଷକୁ ମାରି ବି ଦଉଛନ୍ତି। ହଁ, ଏଇଥିପାଇଁ ମାରି ଦଉଥିବେ, କାରଣ ଆପଣ ଗୋଟେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି ବେଲେ ଆପଣ ଯାହା କରିବେ ସେଇଟା ବେଦର ଗାର। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଆପଣ ଗୋଟେ କ'ଣ, ପାଞ୍ଚ ପାଞ୍ଚଟା ମର୍ଡର କରିଦେବି, ଆପଣଙ୍କ ପଛରେ କେହି ବି ବାହାରିବେନି। କାହିଁକି ନା ଆପଣ ଗୋଟେ ବଡ଼ ଡିପାର୍ଟମେଣ୍ଟରେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ। ମୁଁ ପୋଲିସ ଡିପାର୍ଟମେଣ୍ଟକୁ ବଦନାମ କରିବାକୁ ଚାହୁଁନି କି ମୁଁ କୋଉ ଜଣକୁ ନେଇକି କହୁନି। ଏଠି କିଛିଟା ପୋଲିସ ମାନଙ୍କ ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ ହଉଛି। ଚାଲନ୍ତୁ ସେଇ ଝିଅଙ୍କର ଆଉ ଜଣେ ସହଯୋଗୀଙ୍କୁ ପଚାରିବା, ସେ କ'ଣ କହୁଛନ୍ତି। ଏତିକି ଜାଣିଛି, କେବେ ବି ସେମିତି କିଛି ସୁଇସାଇଡ୍ ଷ୍ଟେପ୍ କେବେ ଉଠେଇ ପାରିବେନି। ଆଉ ସେ ବହୁତ ମାନେ ଷ୍ଟ୍ରେଟ୍ ଫରୱାର୍ଡ, ବହୁତ ଭଲ ଝିଅ, କିଛି ତାଙ୍କୁ ସେମିତି କିଛି ନଥିଲା। କିନ୍ତୁ ଶୁଣିବାକୁ ମିଳେ କି ତାଙ୍କ ହଜବେଣ୍ଡ ତାକୁ ଘରେ ବାଡ଼ାବାଡ଼ି କରନ୍ତି, ଘରେ ସେ ଜିନିଷକୁ ନେଇକି ସେ କାନ୍ଦିକି ଫୋନ୍ ବି କରନ୍ତି। 5 ଲାକ୍ସ କିଛି ଏମିତି ଡିମାଣ୍ଡ କରିଥିଲେ, କିନ୍ତୁ ଇଏ ମାନେ ଆଙ୍କ ହିସାବରେ ଇଏ 2 ଲାକ୍ସ ଏମିତି ଦେଇଥିଲେ କିଛି। ଆପଣମାନେ ଭାବୁଥିବେ, ଏଇଠି ତ କେବଳ ଝିଅ ଘର ଲୋକଙ୍କ କଥା ପଡ଼ିଛି, ଏଠି ପୁଅ ଘର ଲୋକ କୁଆଡ଼େ ଗଲେ? କେମିତି ଆସିବେ ଆଜ୍ଞା? ଯେତେ କାଣ୍ଡ କାରଖାନା କରିଛନ୍ତି, ସାମ୍ନାକୁ ଆସିବାର ଦମ ଥିଲେ ତ ନା? ଝିଅକୁ ତ ଏବେ ମାରିଦେଲେ, ମେସେଜରେ ପଠେଇଦେଲେ, ଚାଲନ୍ତୁ ଆମ ଭିତରେ ଟିକେ ସଲାସୁତରା ହେଇକି ଯାହା ଦବା ନବା ଅଛି ନେଇଯିବା, ଆଉ ଓକିଲ କାଳେ ଆମର ପଇସା ଖାଇଯିବ। ଧନ୍ୟ ହେ ମଣିଷ ତମେ। ଦୟାକରି ଟିକେ ବଦଳି ଯାଅ, ଏ ସିଚୁଏସନ ଆଉ ଆଣନି। ଆମେମାନେ ବେଲେ ଯୌତୁକଟାକୁ ରାକ୍ଷସ ସହିତ ବେଲେ ତୁଳନା କରୁଥିଲେ। ଆମେମାନେ ଭାବୁଥିଲେ ଆମ ସମାଜରୁ ଏ ରାକ୍ଷସଟା ଦୂରେଇ ଯାଇଛି। ନାଇଁ ଆଜ୍ଞା, କାହିଁ ଦୂରେଇ ଯିବ? ଇନ୍ତିଆ କିଛି ଅଭଦ୍ର ଲୋକମାନଙ୍କ ଭିତରେ ଏ ରାକ୍ଷସଟା ବେଲେ ଏବେ ବି ଅଛି। ମୁଁ ଭଗବାନଙ୍କୁ ଡାକୁଛି, କେବେ ଏ ରାକ୍ଷସମାନଙ୍କ କବଳରୁ ଏ ନିରୀହ ଝିଅ ଗୁଡାକ ବାଦ ପଡ଼ିବେ, ବଞ୍ଚିଯିବେ। କିନ୍ତୁ ବଞ୍ଚିବେ କି ନାହିଁ, ବାଦ ପଡ଼ିବେ କି ନାହିଁ, ମୁଁ ଜାଣିନି। ଏତିକି ତ ଖାଲି ରିକ୍ୱେଷ୍ଟ କରିବି, ଯୋଉମାନେ ଏମିତିଆ ଘଟଣା ଘଟଉଛନ୍ତି, ଥରଟେ ଭାବିବେ, ତାଙ୍କ ଘରେ ବି ବେଲେ ଝିଅ ଅଛି, ସିଏ କୋଉ ଝିଅଠୁ ଜନ୍ମ ହୋଇଛନ୍ତି, ଆଉ ତାଙ୍କର ବି କେହି ଜଣେ ଝିଅ ତାଙ୍କ ଅର୍ଦ୍ଧାଙ୍ଗିନୀ। ନମସ୍କାର।